ନମସ୍କାର, ଜୟ ଜଗନ୍ନାଥ। କେବେ ମିଳିବ ରାସନ କାର୍ଡ଼, ଏ ନେଇ ଆସିଲା ଏବେ ଏବେ ଏକ ବଡ଼ ଖୁସି ଖବର। ମୋହନ ସରକାର ଦେଲେ ବଡ଼ ଖୁସି ଖବର, ଏଥର ମିଳିବ ରାସନ କାର୍ଡ଼। ଆସନ୍ତୁ, ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ଛୋଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ରାସନ କାର୍ଡ଼ ଖଣ୍ଡିଏ ପାଇବାର ଅପେକ୍ଷା ଲମ୍ବି ଚାଲିଛି। କିଏ ମାସ ମାସ ଧରି ଅପେକ୍ଷା କରି ରହିଛନ୍ତି ତ ଆଉ କିଏ ଆବେଦନ ପତ୍ର ଦାଖଲ କରିବାର ବର୍ଷେ ଡେଇଁଲାଣି, ହିତାଧିକାରୀ ତାଲିକାରେ ନାଁ ଚଢ଼ିପାରୁନି। ସରକାରୀ ରାସନ ସ୍ୱପ୍ନ ହୋଇ ରହିଛି ଲକ୍ଷ ଲକ୍ଷ ପରିବାର ପାଇଁ। ଯୋଗ୍ୟ ଆବେଦନକାରୀ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବା ପାଇଁ ମାସ ମାସ, ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଛନ୍ତି। ଅନ୍ୟପଟେ ନକଲି ହିତାଧିକାରୀ ଟନ୍ ଟନ୍ ଖାଦ୍ୟ ସାମଗ୍ରୀ ଉଠାଇ ଚାଲିଛନ୍ତି ବର୍ଷ ବର୍ଷ ଧରି। ନକଲି ହଟୁଛନ୍ତି ନା ଆବେଦନ କରିଥିବା ଯୋଗ୍ୟ ଲୋକ ସମ୍ପୃକ୍ତ ହୋଇପାରୁଛନ୍ତି। ଆବେଦନକାରୀ ଉପରକୁ ଅନେଇ ରହିଛନ୍ତି, କେବେ ତାଙ୍କର ଭାଗ୍ୟ ଫିଟିବ। ନୂଆ ସରକାର ଆସିବା ପରେ ଅପେକ୍ଷା ଆବେଦନକାରୀଙ୍କ ଭିତରେ ଆଶା ବଢ଼ିଛି। ନୂଆ ସରକାର ବି ଆସୁ ଆସୁ ଏ ଦିଗରେ କାର୍ଯ୍ୟ ଆରମ୍ଭ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଖୋଦ୍ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ନକଲି ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଯେଉଁମାନେ ଜାଲିଆତି କରି ସରକାରୀ ରାସନ ସାମଗ୍ରୀ ହାତେଇ ଆସୁଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଏ ଦିଗରେ ସରକାର ତୁରନ୍ତ ପଦକ୍ଷେପ ନେବେ। ଜିଲ୍ଲାପାଳଙ୍କୁ ଏନେଇ ତାଗିଦ କରାଯାଇଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ସୂଚନା ଅନୁସାରେ, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଓଡ଼ିଶାର 3 କୋଟି 25 ଲକ୍ଷ ହିତାଧିକାରୀ ଅନ୍ତର୍ଭୁକ୍ତ ଅଛନ୍ତି। ଜନଗଣନା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରକ୍ରିୟା ଅଟକିଥିବାରୁ ଏ ଯୋଜନାରେ ଆଉ କେହି ଯୋଡ଼ି ହୋଇପାରୁନାହାନ୍ତି। ସେଥିପାଇଁ 2015ରୁ ରାଜ୍ୟ ସରକାର ନିଜସ୍ୱ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହାତକୁ ନେଇଥିଲେ। ପ୍ରାୟ 10 ଲକ୍ଷ ହିତାଧିକାରୀ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଉପକୃତ ହୋଇଛନ୍ତି। ହେଲେ ଏଥିରେ ସାମିଲ ହେବା ପାଇଁ ପ୍ରାୟ 3 ଲକ୍ଷ 80 ହଜାର ଆବେଦନ ପଡ଼ି ରହିଛି। ଯୋଗାଣ ବିଭାଗ ଅନୁସାରେ, ନୂଆ ହିତାଧିକାରୀ ସାମିଲ ହେବା ପ୍ରକ୍ରିୟା ବେଶ୍ ଜଟିଳ। ସାଧାରଣ କେହି ପୁରୁଣା ହିତାଧିକାରୀ ହଟିଲେ ବା କଟିଲେ ଏହି ନୂଆ ନାଁ ଯୋଡ଼ାଯାଇ ନିଆଯାଉଛି। ଏହାସହ ନକଲି ହିତାଧିକାରୀ ଧରାପଡ଼ିଲେ ତାଙ୍କୁ ତାଲିକାରୁ ବାଦ୍ ଦେଇ ଯୋଗ୍ୟ ଆବେଦନକାରୀଙ୍କୁ ରାସନ କାର୍ଡ଼ରେ ମିଳିଥାଏ। 2015, 2016 ମସିହା ଏନେଇ ଜୋରଦାର ଧରପଗଡ଼ ହେଇଥିଲା। ଏ ସମୟରେ କାର୍ଯ୍ୟାନୁଷ୍ଠାନ ଭୟରେ ବି ବହୁ ଅଯୋଗ୍ୟ ହିତାଧିକାରୀ ନିଜ ଆଡ଼ୁ ରାସନ କାର୍ଡ଼ ଫେରାଇଥିଲେ। ଅନେକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ହୋଇଥିଲା। ମାତ୍ର 2019 ନିର୍ବାଚନ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ପୂରା ବନ୍ଦ ହୋଇଗଲା। ନିର୍ବାଚନ ମଉକାରେ ଲକ୍ଷାଧିକ ନକଲି ହିତାଧିକାରୀ କାରସାଦି କରି ଫସିଗଲେ। କୋଭିଡ୍ ମହାମାରୀ ସମୟରୁ ସରକାର ଆଉ ନକଲି ବର୍ତ୍ତମାନ ନକଲିଙ୍କ ସଂଖ୍ୟା ଏତେ ଅଧିକ ଯେ, ଯୋଗାଣ ବିଭାଗ ଯୋଗ୍ୟଙ୍କୁ ବି ତାଲିକାରେ ଯୋଡ଼ି ପାରୁନି। ଖୁବ୍ଶୀଘ୍ର ନୂଆ ସରକାର ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେଲେ କିଛି ଯୋଗ୍ୟ ଆବେଦନକାରୀଙ୍କ ଦୁଃଖ ଦୂର ହେବ ବୋଲି ସୂଚନା ମିଳିଛି। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ଶୁଭମୟ ରହୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।